ପୟରେ ପଶୁଛି ଶରଣ କବିତା କବି ଭୀମ ଭୋଇ। କବି ପରିଚୟ। ଜନ୍ମସ୍ଥାନ ଜଟାସିଙ୍ଗା, ଗ୍ରାମ ଡିହା, ରେଢ଼ାଖୋଲ, ସମ୍ବଲପୁର। ଜନ୍ମ ସମୟ 1850 ମସିହାରୁ 1895 ମସିହା। ସୃଷ୍ଟି ସମ୍ପଦ ସ୍ତୁତି ଚିନ୍ତାମଣି, ନିର୍ବେଦ ସାଧନ, ଶ୍ରୁତି ନିଷେଧ ଗୀତା, ଅଷ୍ଟକ ବିହାରୀ ଗୀତା, ବ୍ରହ୍ମ ନିରୂପଣ ଗୀତା, ଆଦି ଅନ୍ତ ଗୀତା, ବହୁ ଭଜନ, ଜଣାଣ, ଚୌପଦୀ ଓ ଚଉତିଶା ଲେଖି ଅଗଣିତ ଓଡ଼ିଆଙ୍କ ନିକଟରେ ଭୀମ ଭୋଇ ବେଶ୍ ପରିଚିତ। ଭୀମ ଭୋଇ ଓଡ଼ିଆ ସାହିତ୍ୟରେ ଏକ ବିସ୍ମୟକର ପ୍ରତିଭା। ଆନୁମାନିକ 1850 ଖ୍ରୀଷ୍ଟାବ୍ଦରେ ସେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ନିକଟବର୍ତ୍ତୀ ଜଟାସିଙ୍ଗା ଗ୍ରାମରେ ଜନ୍ମଲାଭ କରିଥିଲେ। ଦାରିଦ୍ର୍ୟ ଥିଲା ତାଙ୍କ ଆଦ୍ୟ ଜୀବନର ସହଚର। ଗବେଷକମାନଙ୍କ ମତରେ ଖାଦ୍ୟାଭାବ ଓ ରୋଗ ଯୋଗୁଁ ସେ ଆପଣାର ଦୁର୍ମୂଲ୍ୟ ଦୃଷ୍ଟିଶକ୍ତି ହରାଇ ବସିଥିଲେ। ବାଲ୍ୟକାଳରୁ ସେ ପିତାଙ୍କୁ ହରାଇଥିଲେ। ମାତା ତାଙ୍କୁ ଛାଡ଼ି ଦେଇ ଅନ୍ୟତ୍ର ଚାଲିଗଲେ। ଫଳତଃ ବାଲ୍ୟକାଳରୁ ସେ ଅରକ୍ଷିତ ହୋଇ ଅନ୍ୟ ଘରେ ଗୋରୁ ଜଗି ଜୀବନ ନିର୍ବାହ କରୁଥିଲେ। ସମସ୍ତ ପ୍ରତିକୂଳତା ମଧ୍ୟରେ ତାଙ୍କଠାରେ ଦିବ୍ୟ ପ୍ରତିଭାର ସ୍ଫୁରଣ ଘଟିଥିଲା। କେତେକଙ୍କ ମତରେ ମହିମା ଧର୍ମର ପ୍ରଚାରକ ମହିମା ସ୍ୱାମୀ ଏବଂ ଗୋବିନ୍ଦ ବାବା ତାଙ୍କୁ ଏହି ଦିବ୍ୟ ପ୍ରତିଭାର ସ୍ଫୁରଣରେ ସହାୟତା କରିଥିଲେ। ମହିମା ସ୍ୱାମୀଙ୍କ କରସ୍ପର୍ଶରେ ସେ ଚକ୍ଷୁ ଲାଭ କରିଥିଲେ ସତ, କିନ୍ତୁ ଯେଉଁ ଚକ୍ଷୁରେ ସେ ସ୍ୱାମୀଙ୍କ ଦିବ୍ୟ ରୂପକୁ ଦର୍ଶନ କରିଛନ୍ତି, ସେହି ଚକ୍ଷୁରେ ସେ ଆଉ ଏ ପାପ ପଙ୍କିଳ ଧରାକୁ ଦେଖିବେ ନାହିଁ ବୋଲି କହିଲେ। ଫଳରେ ବାହାରକୁ ଅନ୍ଧ ବୋଲି ପ୍ରତିପନ୍ନ ହେଉଥିଲେ ବି ତାଙ୍କର ଅନ୍ତଃଚକ୍ଷୁ ଉନ୍ମିଳିତ ହୋଇ ରହିଥିଲା। ମହିମା ସ୍ୱାମୀଙ୍କ ପ୍ରେରଣାରେ ସେ ମହିମା ଧର୍ମକୁ ପ୍ରଚାର କରିବା ପାଇଁ ରଚନା କରିଥିଲେ ରାଶି ରାଶି ଗୀତା, ସଂହିତା, ଭଜନ, ଜଣାଣ, ଚୌପଦୀ ଓ ଚଉତିଶା। ତାଙ୍କର ଦିବ୍ୟ ପ୍ରତିଭା, ଅପୂର୍ବ କବିତ୍ୱ, ପ୍ରଚଣ୍ଡ ଧୀମତା ଓ ଅସରନ୍ତି ଶବ୍ଦ ଜ୍ଞାନ ଓଡ଼ିଆ ସାହିତ୍ୟରେ ତାଙ୍କୁ ଏକ ସୁନିର୍ବାଚିତ ସ୍ଥାନ ଦେଇପାରିଛି। ସମାଜର ଦୁସ୍ଥ ଅବହେଳିତ ଲୋକଙ୍କ ଆଧ୍ୟାତ୍ମିକ ଉତ୍ତରଣ ଥିଲା ଭୀମ ଭୋଇଙ୍କ କବିତା ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ। ହିନ୍ଦୁ ଧର୍ମର ରକ୍ଷଣଶୀଳତା, ଜାତିବାଦ, ଅନ୍ଧବିଶ୍ୱାସ ବିରୋଧରେ ଭୀମ ଭୋଇ ମହିମା ଧର୍ମାବଲମ୍ବୀମାନଙ୍କୁ ଏକଜୁଟ କରି ଏକ ନୂତନ ଆଧ୍ୟାତ୍ମିକ ଆନ୍ଦୋଳନର ସୂତ୍ରପାତ କରିଥିଲେ। ଏଥିରେ ଭୀମ ଭୋଇ ସଫଳ ମଧ୍ୟ ହୋଇଥିଲେ। ଆଜି ମଧ୍ୟ ଭୀମ ଭୋଇଙ୍କର ଅମୀୟ ଲେଖନୀ ନିଃସୃତ ସେହି ଭଜନ ଜଣାଣ ଗୁଡ଼ିକ ଉତ୍କଳୀୟ ଜନତାଙ୍କ ହୃଦୟକୁ ବିଗଳିତ କରିପାରୁଛି। ପୟରେ ପଶୁଛି ଶରଣ କବିତା ସମ୍ପର୍କରେ ଆଲୋଚ୍ୟ କବିତାଟି ପୟରେ ପଶୁଛି ଶରଣ ଭୀମ ଭୋଇଙ୍କର ସର୍ବଶ୍ରେଷ୍ଠ ରଚନା ସ୍ତୁତି ଚିନ୍ତାମଣିର ସପ୍ତଦଶ ବୋଲି। ପୁରାଣ ଇତିହାସରୁ ନାନାଦି ଦୃଷ୍ଟାନ୍ତ ଦେଇ କବି ଭୀମ ତାଙ୍କର ପରମ ପ୍ରଭୁ ପରାତ୍ପର ସ୍ୱାମୀ କିପରି ଶରଣାଗତ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି, ତାହାର ସୁନ୍ଦର ଭାଷା ଓ ସୁଲଳିତ ପଦାବଳୀରେ ବର୍ଣ୍ଣନା କରିଛନ୍ତି। ପୟରେ ପଶୁଛି ଶରଣ କବିତା ଭୀମ ଭୋଇ। ଦୁର୍ଯ୍ୟୋଧନ ରାଜା ପଞ୍ଚୁ ପାଣ୍ଡବଙ୍କୁ ଯୋଉ ଘରେ ଦେଲା ଭରି, ଲୁଚାଇଲ କାୟା ଦେଖାଇଲ ମାୟା ଗୁପତରେ କଲ ପାରି। ସତ୍ୟ ଧର୍ମ ମାର୍ଗେ କରୁଣା ସମ୍ଭବେ ବିପଦକୁ କର କ୍ଷୟ, ଫିଟାଅ କଳଙ୍କ ଭୁଞ୍ଜାଅ ସାତୁକ୍ୟ ଜଗତରେ ଠାବ ଦିଅ। ଥରେ ଦୁର୍ଯ୍ୟୋଧନ କ'ଣ କରିଛି, ପଞ୍ଚୁ ପାଣ୍ଡବଙ୍କୁ ଯୋଉ ଘର ମାନେ କୋଇଲା ନିର୍ମିତ ଏକ ଗୃହ, କୋଇଲା ନିର୍ମିତ ଗୃହ ବା ଯୋଉ ଘରେ ଭରି ଦେଇଛି ଏବଂ ବାହାରୁ ନିଆଁ ଲଗାଇ ଦେଇଛି। ପଞ୍ଚୁ ପାଣ୍ଡବ ମରିଗଲେ ଦୁର୍ଯ୍ୟୋଧନ ହସ୍ତିନାପୁରର ରାଜା ହେବେ, ଏହା ତାଙ୍କର ଆଶା ଥିଲା। କିନ୍ତୁ ଭଗବାନ ଲୁଚାଇଲ କାୟା, ଭଗବାନ ଶ୍ରୀକୃଷ୍ଣ ତାଙ୍କର କାୟାକୁ ଲୁଚେଇଲେ। କାୟା ମାନେ ଶରୀର, ଶରୀରକୁ ଲୁଚେଇ ଦେଖାଇଲ ମାୟା, ମାୟାର ପ୍ରଭାବରେ ଗୁପ୍ତରେ ପଞ୍ଚୁ ପାଣ୍ଡବମାନଙ୍କୁ ପାରି କରିଦେଲେ। ଲୁଚାଇଲ କାୟା ଦେଖାଇଲ ମାୟା ଗୁପ୍ତରେ କଲ ପାରି। ସତ୍ୟ ଧର୍ମ ମାର୍ଗେ କରୁଣା ସମ୍ଭବେ ବିପଦକୁ କର କ୍ଷୟ। ଯେଉଁମାନେ ସତ୍ୟ ଧର୍ମ ମାର୍ଗରେ ରହିଥାନ୍ତି, ଭଗବାନ ତାଙ୍କ ଉପରେ କରୁଣା କରନ୍ତି ଏବଂ ତାଙ୍କ ବିପଦକୁ କ୍ଷୟ କରିଦିଅନ୍ତି। ଫିଟାଅ କଳଙ୍କ, ତାଙ୍କ କଳଙ୍କକୁ ଫିଟେଇ ଦିଅନ୍ତି। ଭୁଞ୍ଜାଅ ସାତୁକ୍ୟ ଜଗତରେ ଠାବ ଦିଅ, ଭୁଞ୍ଜାଅ ମାନେ ଦେଖାଅ, ଦେଖେଇ ଦିଅନ୍ତି ଏବଂ ସାତୁକ୍ୟ ଜଗତରେ ସତ୍ୱଗୁଣ ସମ୍ପନ୍ନ ଜଗତରେ ଠାବ ଦିଅନ୍ତି ବା ସ୍ଥାନ ଦିଅନ୍ତି। ଠାବ ମାନେ ସ୍ଥାନ। କେଉଁ ଆଜ୍ଞା ହେବ ଚିରକାଳ ଥିବ, ମନେ ଯାହା ଅଛି ଭାବି। ଜଗତ ସଂସାର କେହି ନ ଜାଣିବେ, ମୁଁ ହିଁ ଏକା ଜାଣୁଥିବି। ପାଞ୍ଚାଳ ଦେଶରେ ଗୁପତ ଭାବରେ ଲାଖ ବିନ୍ଧା ଅରଜୁନ,
ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀକୁ ଦେଇ କଲ ଯୁଦ୍ଧ ଆଭରଣ। ଗୁରୁଦେବ ସ୍ୱାମୀ ସର୍ବ ଅନ୍ତର୍ଯାମୀ ଅଧିକ କହିବି କେତେ, ପ୍ରଭୁ ଶ୍ରୀ ଛାମୁରେ ମନର ଭିତରେ ମାଗୁଣି ମୋହର ଏତେ। ସେବା ଭକ୍ତି ନିଅ ହସ୍ତ ତୋଳି ଦିଅ, କର୍ମ ସିଦ୍ଧି ବିଧାନକ, ଦୟାରେ ବର୍ଦ୍ଧୁତ କରି ଅବଧୂତ ସମ୍ମାନ କରି ରଖ। କେଉଁ ଆଜ୍ଞା ଆପଣଙ୍କର ଅଛି ବା ହେବ, ଚିରକାଳ ମୋର ମନେ ଥିବ ଯାହା ଅଛି ମୁଁ ଭାବି। ଜଗତ ସଂସାରରେ ଆପଣଙ୍କର ଆଜ୍ଞାକୁ କେହି ନ ଜାଣୁଥିଲେ ମଧ୍ୟ ମୁଁ ହିଁ ଏକା ଜାଣୁଥିବି ବୋଲି ଭୀମ ଭୋଇ କହୁଛନ୍ତି। ପାଞ୍ଚାଳ ନାମକ ଦେଶରେ ଗୁପ୍ତ ଭାବରେ ଲାଖ ବିନ୍ଧା ଅର୍ଜୁନ। ପାଞ୍ଚାଳ ନାମକ ଦେଶରେ ମହାରାଜା ଦ୍ରୌପଦ ତାଙ୍କ ଝିଅ ଦ୍ରୌପଦୀ ପାଇଁ ସ୍ୱୟଂବର ଆୟୋଜନ କରୁଥିଲେ। ସେହି ସ୍ୱୟଂବରରେ ଯେ ଲାଖ ବିନ୍ଧି ପାରିବ ସେ ଦ୍ରୌପଦୀକୁ ବିବାହ କରିବ, ଏହା ଥିଲା ସ୍ୱୟଂବରର ସର୍ତ୍ତ। ଏହି ସ୍ୱୟଂବରରେ ଅର୍ଜୁନ ଗୁପ୍ତ ଭାବରେ ଆସି ଲାଖ ବିନ୍ଧି ପାଞ୍ଚାଳୀକୁ ଜିତି ଯାଇଛନ୍ତି ଏବଂ ନିଜ ଘରକୁ ଫେରିଛନ୍ତି। ସେମାନେ ବର୍ତ୍ତମାନ କୋଇଲା ଘରୁ ବାହାରି ଏକ ଜଙ୍ଗଲରେ ଗୋଟେ କୁଡ଼ିଆ କରି ରହୁଥିଲେ। ସେହି କୁଡ଼ିଆକୁ ଯେତେବେଳେ ଅର୍ଜୁନ ସହିତ ତାଙ୍କର 4ଟି ଭାଇ ଏବଂ ଦ୍ରୌପଦୀ ପହଞ୍ଚିଛନ୍ତି, ମାତା କୁନ୍ତି ରୋଷେଇ କରୁଥିଲେ। ଅର୍ଜୁନ ଦ୍ରୌପଦୀକୁ ନେଇ କହିଲେ, ମାତା, ମୁଁ କେମିତି ସୁନ୍ଦର ଜିନିଷ ଗୋଟିଏ ଆଣିଛି। ମାତା ଦ୍ରୌପଦୀକୁ ନ ଦେଖି କହିଦେଲେ ଯେ ଯାହା ବି ଆଣିଛୁ ସମସ୍ତ ପାଣ୍ଡବଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟନ କରିଦିଅ। ତାପରେ ମାତାଙ୍କ କଥା ଅନୁଯାୟୀ ପଞ୍ଚୁ ପାଣ୍ଡବମାନେ ଦ୍ରୌପଦୀଙ୍କୁ ବିବାହ କରିଛନ୍ତି ଏବଂ ଏହି ବିବାହ ଯୋଗୁଁ ଯୁଦ୍ଧର ଭୂଷଣ, ଯୁଦ୍ଧର ବାତାବରଣ ସୃଷ୍ଟି ହୋଇଛି। ଗୁରୁଦେବ ସ୍ୱାମୀ ମହିମା ସ୍ୱାମୀ ସର୍ବ ଅନ୍ତର୍ଯାମୀ ଅଧିକ କହିବି କେତେ, ପ୍ରଭୁ ଶ୍ରୀ ଛାମୁରେ ମନର ଭିତରେ ମାଗୁଣି ମୋହର ଏତେ। ପ୍ରଭୁ ଶ୍ରୀ ଛାମୁରେ ମହିମା ପ୍ରଭୁଙ୍କର ଶ୍ରୀଚରଣରେ ମନର ଭିତରେ ମୁଁ କିଛି ମାଗୁଛି, ମାଗୁଣି ମୋର ଅଛି, ମାଗୁଣି ମୋହର ଏତେ ବୋଲି ଭୀମ ଭୋଇ କହୁଛନ୍ତି। ସେବା ଭକ୍ତି ନିଅ, ମୋର ସେବା ଏବଂ ଭକ୍ତିକୁ ନିଅ, ହସ୍ତ ତୋଳି ଦିଅ, ହାତ ତୋଳି ଦିଅ, କର୍ମସିଦ୍ଧି ବିଧାନକ। ଆପଣ ହେଉଛନ୍ତି କାମକୁ ସିଦ୍ଧ କରୁଥିବା ବିଧାନକ ଦେବତା। ଦୟାରେ ବର୍ଦ୍ଧୁତ କରି, ବର୍ଦ୍ଧୁତ ମାନେ ବଢ଼େଇ, ଦୟାରେ ବଢ଼େଇ କରି ଅବଧୂତ ସମ୍ମାନ କରି ରଖ। ଅବଧୂତ ଏଠାରେ କବି ଭୀମ ଭୋଇ ନିଜକୁ ଅବଧୂତ ବୋଲି କହୁଛନ୍ତି ଏବଂ ଅବଧୂତକୁ ସମ୍ମାନ କରି ରଖ ବୋଲି ସେ ମହିମା ସ୍ୱାମୀଙ୍କ ନିକଟରେ ନିବେଦନ କରୁଛନ୍ତି। ତ୍ରେତୟା ଯୁଗରେ ରାମ ଅବତାରେ ଅଭିଷେକ ହେବା ବେଳେ ମିଳି ସର୍ବଋଷି ଚାହିଁ ରୂପରାଶି ପଞ୍ଚୁମନେ ବିଚାରିଲେ। ତ୍ରେତୟା ଯୁଗର ଘଟଣା, ଭଗବାନ ବିଷ୍ଣୁ ରାମ ଅବତାରରେ ପୃଥିବୀରେ ଆସିଥାନ୍ତି। ରାମଙ୍କୁ ରାଜ୍ୟ ଅଭିଷେକ ହେବା ସମୟରେ ଯେଉଁ ଋଷିମୁନିମାନେ ଆସିଥିଲେ, ସେହି ଋଷିମୁନିମାନେ ମିଳି ସର୍ବଋଷି ଚାହିଁ ରୂପରାଶି, ସେହି ସମସ୍ତ ଋଷିମୁନି ଭଗବାନ ରାମଙ୍କ ରୂପରାଶିକୁ ଚାହିଁ ତାଙ୍କର ପାଞ୍ଚ ମନରେ ବିଚାର କଲେ। ତାଙ୍କ କଳ୍ପନା ଘେନି ଆପଣ ଆହେ ଅଣରୂପ ଶୂନ୍ୟ, ବ୍ରଜନାରୀ କରି ଗୋପତେ ଲଭିଲ, ମନବାଞ୍ଛା କଲ ପୂର୍ଣ୍ଣ। ମୁହିଁ ସିନା ଅନ୍ତର୍ଗତରେ ଭାବନା କରୁଅଛି ନିରନ୍ତରେ, ଚାହିଁଦେଲେ ହରି ଯିବି ମୋ ନିସ୍ତରୀ, କରୁଣା ଜଳ ସାଗରେ। କଂସ ଆଜ୍ଞା ଘେନି ପ୍ରଭୁ ବେଣୁପାଣି, ପଦ୍ମ ପୁଷ୍ପ ଜାନ୍ତେ ତୋଳି, ଫୁଲ ଶଯ୍ୟା ପରେ ଶୟନ ସ୍ଥାନରେ ପୟରେ ଦଂଶିଲା କାଳି। ଗରୁଡ଼କୁ ରାଇ ଲୋଡ଼ି ଆଣ ଯାଇ, ମନେ ମନେ ବହୁ ରୋଷ, ଶରଣେ ବୋଲନ୍ତେ କାରଣ ପାଇଲା, କ୍ଷମା କଲ ତାର ଦୋଷ। ତାଙ୍କ କଳ୍ପନା ଘେନି ଏଇ ଯେଉଁ ଋଷିମାନେ ଆସିଥିଲେ ରାମଙ୍କ ରାଜ୍ୟ ଅଭିଷେକକୁ, ତାଙ୍କର କଳ୍ପନା, ତାଙ୍କର ମନୋଭାବକୁ ଘେନି ଆପଣ ଆହେ ଅଣରୂପ ଶୂନ୍ୟ, ଆପଣ ଆହେ ମହିମା ସ୍ୱାମୀ, ତାଙ୍କୁ ବ୍ରଜନାରୀ କରିଦେଲ। ବ୍ରଜନାରୀ ମାନେ ଗୋପୀ କରିଦେଲ। ପରବର୍ତ୍ତୀ ଜନ୍ମରେ ଯେତେବେଳେ ଭଗବାନ ବିଷ୍ଣୁ ପରବର୍ତ୍ତୀ ଜନ୍ମରେ କୃଷ୍ଣ ଅବତାର ନେଇଛନ୍ତି, ସେହି ଋଷିମାନେ ବ୍ରଜନାରୀ ହୋଇଛନ୍ତି। ଗୁପ୍ତ ଭାବରେ ତାଙ୍କର ମନବାଞ୍ଛା, ସେହି ଋଷିମୁନିମାନଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିଛନ୍ତି ଭଗବାନ ଅଣରୂପ ଶୂନ୍ୟ ମହିମା ସ୍ୱାମୀ। ମୁହିଁ ସିନା ଅନ୍ତର୍ଗତରେ ଭାବନା କରୁଅଛି ନିରନ୍ତରେ, ଚାହିଁଦେଲେ ହରି ଯିବି ମୁଁ ନିସ୍ତରୀ, କରୁଣା ଜଳ ସାଗରେ। ମୁଁ ସିନା ମୋର ଅନ୍ତର୍ମନରେ ଭାବନା କରୁଅଛି ନିରନ୍ତର ଭାବରେ, ଚାହିଁଦେଲେ ହରି, ମୋତେ ଯେତେବେଳେ ଚାହିଁଦେବେ ହରି, ଯିବି ମୁଁ ନିସ୍ତରୀ, ମୁଁ ମଧ୍ୟ ନିସ୍ତାର ପାଇଯିବି ଏହି କରୁଣା ଜଳ ରୂପକ ସାଗରେ। କରୁଣା ଜଳର ସାଗରରୁ ମୁଁ ମଧ୍ୟ ନିସ୍ତାର ପାଇଯିବି।
କଂସର ଆଜ୍ଞା ପାଇ ପ୍ରଭୁ ବେଣୁପାଣି ମାନେ ଶ୍ରୀକୃଷ୍ଣ ପଦ୍ମପୁଷ୍ପ ଯାନ୍ତେ ତୋଳି ପଦ୍ମପୁଷ୍ପ ତୋଳି ଯାଇଥିଲେ ଯମୁନା ନଦୀକୁ। ଫୁଲ ଶଯ୍ୟା ପରେ ଯେଉଁଠି ଫୁଲ ଥିଲା, ଫୁଲ ଶଯ୍ୟା ପରେ ଶୟନ ସ୍ଥାନରେ ପୟରେ ଦଂଶିଲା କାଳି। ଶୟନ ସ୍ଥାନରେ ପୟରେ ମାନେ ପାଦରେ ଦଂଶନ କରିଛି କାଳି। କାଳି ମାନେ କାଳିଆ ସର୍ପ ଯମୁନା ନଦୀରେ ଥିଲା। ଯେତେବେଳେ କୃଷ୍ଣ ଫୁଲ ଶଯ୍ୟା ପରେ ଶୟନ ସ୍ଥାନରେ ପହଞ୍ଚିଛନ୍ତି, ସେତିକି ବେଳେ ଶ୍ରୀକୃଷ୍ଣଙ୍କ ପାଦରେ ଦଂଶନ କରିଛି କାଳିଆ ସର୍ପ। ରାଇ ଲୋଡ଼ି ଆଣ ଯାଇ ମନେ ମନେ ବହୁ ରୋଷ, ଶରଣେ ବୋଲନ୍ତେ କାରଣ ପାଇଲା କ୍ଷମା କଲ ତାର ଦୋଷ। ଗରୁଡ଼କୁ ଡକେଇ ରାଇ ମାନେ ଡକେଇ ଲୋଡ଼ି ଆଣ ଯାଇ ତାକୁ ଧରି ଆଣ, କାଳିଆକୁ ଧରି ଆଣ ବୋଲି ମନେ ମନେ ବହୁ ରୋଷ କଲ। ଶରଣ ବୋଲନ୍ତେ ଯେତେବେଳେ ଶରଣ ପଶିଲା କାଳିଆ ସର୍ପ, କାରଣ ପାଇଲା ମାନେ ମୋକ୍ଷ ପାଇଲା, କ୍ଷମା କଲ ତାର ଦୋଷକୁ ତମେ କ୍ଷମା କରିଦେଲ। ଆହେ ଅଣରୂପ ଶୂନ୍ୟ ମହିମା ସ୍ୱାମୀ। ତେଡ଼େ ଅପରାଧେ ତାକୁ କ୍ଷମା କଲ ଜ୍ୟୋତିର୍ମୟ ବ୍ରହ୍ମବେତା। ଏକାନ୍ତ ପୟରେ ପଶୁଛି ଶରଣ ବୁଝ ମୋ ବିନତି କଥା। ମାୟାର ପ୍ରମୋଦେ ମୃଗୟା ବିନୋଦେ ଅଙ୍ଗେ ଘାତ କଲା ଜାରା। ପେଶୀ ବିଷ୍ଣୁଦୂତ ନେଲ ସ୍ୱର୍ଗପଥ ଖଣ୍ଡି ଅପରାଧ ଭାରା। ମଞ୍ଚେ ଦେହ ଧରି ଯୋଗଲୟ କରି ଆହେ ନୀଳଗିରିବାସୀ। ନାମ ବିକି ସହସ୍ର କିଣି ବଖାଣି ଜନ୍ମ ଜନ୍ମାନ୍ତରେ ଦୋଷୀ। ମୁଁ ଯେ ନିରନ୍ତରେ ପଡ଼ି ଦୁଃଖ ଘରେ ଶୂନ୍ୟ ବାନା ଛାୟା ତଳେ। ତରିବାକୁ ଆଶା କରିଛି ଭରସା ଆଶୀର୍ବାଦ ନାବ ଜଳେ। ତେଡ଼େ ଅପରାଧ କାଳିଆ ସର୍ପ ଏଡ଼େ ଅପରାଧ କଲା, କୃଷ୍ଣଙ୍କର ପାଦକୁ ଦଂଶନ କଲା। ତାକୁ ମଧ୍ୟ କ୍ଷମା କରିଦେଲ ଜ୍ୟୋତିର୍ମୟ ବ୍ରହ୍ମବେତା। ଏକାନ୍ତ ପୟରେ ପଶୁଛି ଶରଣ, ମୁଁ ଏକାନ୍ତ ଭାବରେ ଆପଣଙ୍କର ପାଦରେ ପଶୁଛି ଶରଣ। ବୁଝ ମୋ ବିନତି କଥା। ମୋର ମଧ୍ୟ ବିନତି ଅଛି। ମୋ ବିନତି କଥା ଆପଣ ଟିକେ ଶୁଣନ୍ତୁ। ମାୟାର ପ୍ରମୋଦେ ମାୟାର ପ୍ରଭାବରେ ମୃଗୟା ବିନୋଦ ସମୟରେ ମୃଗ ଭାବିକି ଅଙ୍ଗେ ଘାତ କରିଛି ଜାରା ଶବର। ଶ୍ରୀକୃଷ୍ଣଙ୍କର ଅଙ୍ଗରେ ଘାତ କରିଛି। ଶ୍ରୀକୃଷ୍ଣଙ୍କର ମୃତ୍ୟୁବରଣ ହେଇଛି, କିନ୍ତୁ ଜାରା ଶବରର ସମସ୍ତ ଦୋଷକୁ କ୍ଷମା କରି ପେଶୀ ବିଷ୍ଣୁଦୂତମାନଙ୍କୁ ପଠେଇ ନେଲ ସ୍ୱର୍ଗପଥ। କାହାକୁ ସ୍ୱର୍ଗପଥକୁ ନେଲ? ଜାରା ଶବରକୁ ସ୍ୱର୍ଗପଥକୁ ନେଲ। ଖଣ୍ଡି ଅପରାଧ ଭାରା, ତାର ସମସ୍ତ ଅପରାଧ ଭାରକୁ ଖଣ୍ଡନ କରି ତାକୁ ସ୍ୱର୍ଗର ଅଧିଗାମୀ କରିଛନ୍ତି। ମଞ୍ଚେ ଦେହ ଧରି ଯୋଗଲୟ କରି ଆହେ ନୀଳଗିରିବାସୀ। ଆପଣ ମଞ୍ଚରେ ଦେହ ଧାରଣ କରିଛନ୍ତି। ଯୋଗଲୟ କରି ମାନେ ଅବତାର ଗ୍ରହଣ କରି ମାୟା ସଞ୍ଚାରଣ କରି ଆହେ ନୀଳଗିରିବାସୀ। ଶ୍ରୀ ଜଗନ୍ନାଥ ନାମ ବିକି ସହସ୍ର କିଣି ଜନ୍ମ ଜନ୍ମାନ୍ତରେ ଦୋଷୀ। ନାମ ବିକି ମାନେ ଶ୍ରୀ ଜଗନ୍ନାଥଙ୍କ ନାମ ବିକି ବା ଶୁଣେଇ ସହସ୍ର କିଣି ମାନେ ଶାସ୍ତ୍ର କିଣି ବଖାଣୁଛନ୍ତି। ତେଣୁ ଜନ୍ମ ଜନ୍ମାନ୍ତରେ ଦୋଷୀ ବୋଲି ମୁଁ କହୁଛି, ଜନ୍ମ ଜନ୍ମାନ୍ତରେ ଦୋଷୀ। ମୁଁ ଯେ ନିରନ୍ତରେ ପଡ଼ି ଦୁଃଖ ଘରେ ଶୂନ୍ୟବାନ ଛାୟା ତଳେ। ତରିବାକୁ ଆଶା କରିଛି ଭରସା ଆଶୀର୍ବାଦ ନାବ ଜଳେ। ମୁଁ ଯେ ନିରନ୍ତର ଭାବରେ ଘୋର ଦୁଃଖରେ ପଡ଼ିଛି ଶୂନ୍ୟବାନ ଛାୟାର ତଳେ। ତରିବାକୁ ମୁଁ ଆଶା କରିଛି ତରିବାକୁ, ଭରସା କରିଛି ଆଶୀର୍ବାଦ ନାବ ଜଳେ। ଆପଣ ଆଶୀର୍ବାଦ ସ୍ୱରୂପ ଡଙ୍ଗା ଦେବେ ଏବଂ ସେହି ଡଙ୍ଗାରେ ମୁଁ ସଂସାର ରୂପକ ସାଗରକୁ ପାର କରିବି ଏବଂ ମୋକ୍ଷ ପାଇବାର ଆଶା ରଖିଛି ମୁଁ ଆପଣଙ୍କ ଉପରେ। ଲେଖି ଚିତ୍ରଘଟ କରି ନଟକୁଟ ଯେସନକ ରଙ୍ଗ ଢାଉ। କାରୁଣ୍ୟ ଜଳରୁ ତାରଣ ହେବାକୁ ବୁଦ୍ଧି ଦିଶୁନାହିଁ ଆଉ। ଲେଖି ଚିତ୍ରଘଟ ହେଉଛି ଏକ ରଚନା, ଯାହାକୁ ରଚନା କରିଛନ୍ତି କବି ଭୀମ ଭୋଇ। ନଟକୁଟ ମାନେ ଦୁଷ୍ଟପଣ। ରଙ୍ଗ ଢାଉ ମାନେ ଗେରୁ ମାଟିର ରଙ୍ଗ। ଲେଖକ ଦୁଷ୍ଟପଣ କରି ଗେରୁ ମାଟି ରଙ୍ଗ ଉପରେ ଚିତ୍ରଘଟ ରଚନା କରିଛନ୍ତି। କାରୁଣ୍ୟ ଜଳରୁ ତାରଣ ହେବାକୁ ବୁଦ୍ଧି ଦିଶୁନାହିଁ ଆଉ। ପ୍ରଳୟକାଳୀନ ଜଳରୁ ପାର ହେବାକୁ ବୁଦ୍ଧି ଆଉ ଦିଶୁନାହିଁ ବୋଲି ଲେଖକ ଭୀମ ଭୋଇ ଏଠାରେ ଉପସ୍ଥାପନ କରୁଛନ୍ତି। ଡାଳକୁ ସିଞ୍ଚାଡ଼ି ମୂଳକୁ ଉପାଡ଼ି ବହୁଅଛି ମହାଗାଢ଼େ। ଚକ୍ର ପ୍ରାୟେ ପାଣି ପକାଇ ଖୋଳନି ଧରି ଝିଙ୍କୁଅଛ ଧୃଡ଼େ। ପ୍ରଭୁ ଭକ୍ତ ଯେତେ ଭଜୁଛନ୍ତି ନିତ୍ୟେ ରାମ ନାମେ ଚିତ୍ତ ହେଇ। ମିଳଛ ପତିତ ପାମର ଏ ଜୀବ ଉଦ୍ଧାର ହେବାର ପାଇଁ।
ବାଳୁତ ଅଜ୍ଞାନ ଛନ ଛନ ମନ ଖେଳ ରସେ ଚିତ୍ତ ସ୍ମରି ସଂସାର ସାଗରୁ ପାରି ହେବି ବୋଲି ସାଧୁଜନ ପାଦ ଧରି। ଗୁରୁଦେବ ବିନୁ ମୋକ୍ଷ ନୁହେଁ ତନୁ ଅନ୍ୟରେ ଭରସା ନାହିଁ ପ୍ରଭୁ ପାଦ ଧ୍ୟାଇ ଭଣେ ଭୀମ ଭୋଇ ହେତୁ ଘରେ ନାମ ଥୋଇ। ପ୍ରଳୟକାଳୀନ ଜଳରାଶିର ବର୍ଣ୍ଣନା। ଡାଳକୁ ସିଞ୍ଚାଡ଼ି ମୂଳକୁ ଉପାଡ଼ି ଡାଳକୁ ଫୋପାଡ଼ି ଦେଇ ମୂଳକୁ ଉପାଡ଼ି ଦେଇ ମହାଗାଢ଼ରେ ବହୁଛି ଭଗବାନଙ୍କର ମାୟା। ଚକ୍ର ପ୍ରାୟେ ପାଣି ଖୋଳନି ଧରି ଝିଙ୍କୁଅଛ ଧୂଡ଼େ। ଚକ୍ର ପ୍ରାୟେ ମାନେ ଭଉଁରୀ ପରି ପାଣି ପକେଇ ଖୋଳନି ମାନେ ଗାତ କରି ଟାଣୁଅଛ ତମ୍ଭେ। ପ୍ରଭୁ ଭକ୍ତ ଯେତେ ଭଜୁଛନ୍ତି ନିତ୍ୟ ରାମ ନାମେ ଚିତ୍ତ ହୋଇ। ପ୍ରଭୁ ଭକ୍ତ ଯେତେ ଅଛନ୍ତି ଭଜୁଛନ୍ତି ନିତ୍ୟ ରାମ ନାମ ଚିତ୍ତ ହୋଇ। ମେଳଛ ପତିତ ପାମର ଏ ଜୀବ ଉଦ୍ଧାର ହେବାର ପାଇଁ। ମେଳଛ ମାନେ ଅପରିଷ୍କାର ଅସଭ୍ୟ, ପତିତ ମାନେ ଅପବିତ୍ର, ପାମର ମାନେ ଦୁଷ୍ଟ। ଅପରିଷ୍କାର ଅସଭ୍ୟ ଅପବିତ୍ର ଦୁଷ୍ଟମାନଙ୍କର ଜୀବ ଉଦ୍ଧାର ହେବାର ପାଇଁ ଆପଣ ମାଧ୍ୟମ ସାଜିଛନ୍ତି। ବାଳୁତ ଅଜ୍ଞାନ ଛନ ଛନ ମନ ଖେଳ ରସେ ଚିତ୍ତ ସ୍ମରି ସଂସାର ସାଗରୁ ପାରି ହେବି ବୋଲି ସାଧୁଜନ ପାଦ ଧରି। ମୋର ମନ ବାଳୁତ ମନ, ଅଜ୍ଞାନ ମନ, କେବଳ ଖେଳ ରସରେ ଭରି ହୋଇ ରହିଛି। ବାଳୁତ ଅଜ୍ଞାନ ଛନ ଛନ ମନ। ବାଳୁତ ଅଜ୍ଞାନ ପିଲାର ମନ ଯେମିତି ଖେଳ ରସରେ ତା'ର ଚିତ୍ତ ଲଗେଇ ଦେଇଥାଏ, ସେହିଭଳିଆ ମୁଁ ମଧ୍ୟ ବାଳୁତ ଅଜ୍ଞାନ ଛନ ଛନ ମନ ଖେଳ ରସେ ଭରି ରହିଛି। ସଂସାର ସାଗରୁ ପାରି ହେବି ବୋଲି ସାଧୁଜନଙ୍କ ପାଦ ଧରି। ସଂସାର ରୂପକ ସାଗରରୁ ମୁଁ ପାରି ହେବି ବୋଲି ସାଧୁଜନଙ୍କର ପାଦ ଧରିଛି। ଆପଣ ଏଥିରେ ମୋତେ ସାହାଯ୍ୟ କରନ୍ତୁ। ଗୁରୁଦେବ ବିନୁ ମୋକ୍ଷ ନୁହେଁ ତନୁ ଅନ୍ୟରେ ଭରସା ନାହିଁ ପ୍ରଭୁ ପାଦ ଥିଆଇ ଭଣେ ଭୀମ ଭୋଇ ହେତୁ ଘରେ ନାମ ଥୋଇ। ଗୁରୁଦେବ ବିନା ମୋକ୍ଷ ନୁହେଁ ତନୁ, ତନୁ ମାନେ ଶରୀର। ଗୁରୁଦେବ ବିନା ଶରୀର ମୋକ୍ଷ ପାଇପାରିବ ନାହିଁ। ଅନ୍ୟରେ ଭରସା ମୋର ନାହିଁ। ପ୍ରଭୁ ପାଦ ଧ୍ୟାଇ ପ୍ରଭୁ ପାଦକୁ ଧରି ଭଣେ ଭୀମ ଭୋଇ ମାନେ କହେ ଭୀମ ଭୋଇ, ରଚନା କରେ ଭୀମ ଭୋଇ ହେତୁ ଘରେ ନାମ ଥୋଇ। କାରଣ ଘରେ ନାମ ଥୋଇ ମାନେ ନାମ ଧରି ପୂଜା କରି ଆପଣଙ୍କର ଦ୍ୱାରା ମୋକ୍ଷ ପାଇବାର ମୋର ଆଶାକୁ ଆପଣ ହିଁ ପୂରଣ କରିବେ। ଧନ୍ୟବାଦ। ଏହା ଥିଲା ପୟରେ ବସୁଛି ଶରଣ କବିତା ଭୀମ ଭୋଇ।